ନିଶ୍ଚିତ ଭାବରେ କୋରାପୁଟ ନିର୍ବାଚନ ମଣ୍ଡଳୀରୁ ଆରମ୍ଭ କରି କୋରାପୁଟ ଜିଲ୍ଲାର ସମସ୍ତ ଅଧିବାସୀ ବହୁତ ଆତୁରତାର ସହିତ ଜଗିଛନ୍ତି। କାଲି ସେମାନେ ତାଙ୍କର ଯିଏ ନେତା ତାଙ୍କର ଯିଏ ଷ୍ଟାର ପ୍ରଚାରକ ବିଜୁ ଜନତା ଦଳର ଆମର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଲି କୋରାପୁଟ ଗସ୍ତରେ ଆସୁଛନ୍ତି। ତେଣୁକରି ଯୁବ ସମାଜଠୁ ଆରମ୍ଭ କରି ବିଜୁ ଜନତା ଦଳର ସମସ୍ତ ବରିଷ୍ଠ କର୍ମକର୍ତ୍ତା ମହିଳା ସଂଗଠନ ସମସ୍ତମାନେ ଜଗିଛନ୍ତି। କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବେ ଏବଂ କୋରାପୁଟଠାରେ ନିଜର ଅଭିଭାଷଣ ପ୍ରଦାନ କରିବେ କିଭଳି ଭାବରେ ଆମେ ନିର୍ବାଚନକୁ ଆଗେଇବା ଏବଂ କିଭଳି ଭାବରେ ଏଠାରେ ଆମେ ନିର୍ବାଚନ ସହିତ ଜଡ଼ିତ ହୋଇକିନା ବିଜୁ ଜନତା ଦଳର ସମସ୍ତ ପ୍ରାର୍ଥୀଙ୍କୁ ଆମେ ବିଜୟର ଶୀର୍ଷରେ ପହଞ୍ଚିବା ତାହା ହେଉଛି ଆମର ମୂଳ ଲକ୍ଷ୍ୟ ବୋଲି କାଲି ଯେଉଁ ଉଦ୍ବୋଧନ ଦେବେ ତା ପ୍ରତି ଲୋକମାନେ ଜନମାନସରେ ସମସ୍ତ ଉତ୍ତରପଟ ରହିଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ କାଲି ଆସୁଛନ୍ତି ତେଣୁକରି ସମସ୍ତ ମନରେ ଗୋଟେ ଉତ୍କଣ୍ଠ ଲାଗି ରହିଛି। ନିଶ୍ଚିତ ଭାବରେ ଆପଣମାନେ ଜାଣିଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରଚାରରେ ଆମର ଓଡ଼ିଶାର ସମସ୍ତ ଜିଲ୍ଲାରେ ମଧ୍ୟ ସମସ୍ତ ଜାଗାରେ ପ୍ରଭାବ ପଡିବ। ଆପଣ ଜାଣିଛନ୍ତି ସେ ହେଉଛନ୍ତି ବିକାଶର ପୁରୁଷ, ସେ ଯୋଉ ବିକାଶର ବାର୍ତ୍ତା ନେଇ ଆସୁଛନ୍ତି। ତେଣୁକରି ଆପଣମାନେ ଦେଖିବେ ନିଶ୍ଚିତ ଭାବରେ କୋରାପୁଟ ଜିଲ୍ଲାରେ 5ରୁ 5 ସିଟ୍ ଏବଂ ଗୋଟେ ଲୋକସଭା ପ୍ରାର୍ଥୀଙ୍କୁ ଆମେ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେତୃତ୍ୱରେ ବିଜୁ ଜନତା ଦଳ ସପକ୍ଷରେ ଆମେ ଜିତେଇକି ଆଣିବୁ ବୋଲି ପୂର୍ଣ୍ଣ ବିଶ୍ୱାସ ରହିଛି।